ସାରା ରାଜ୍ୟରେ ପୌରାଞ୍ଚଳ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇ ଉଠିଛନ୍ତି ଭୋଟର। ଆଠଗଡ଼ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଯଦି କହିବା ଆଠଗଡ଼ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପୋଜିସନରେ ରହିଥିବା ବେଳେ ଏନ୍ଏସି ଭୋଟକୁ ନେଇ ଚଳଚଞ୍ଚଳ ହୋଇ ଉଠିଛନ୍ତି ପ୍ରାର୍ଥୀମାନେ। ଆମ ସହିତ ଆଲୋଚନାରେ ଅଛନ୍ତି ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟ। ସାର୍, ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। କ'ଣ କହିବେ, ବିଜେପି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅଛି, ଏନ୍ଏସି ଇଲେକ୍ସନ୍ କେମିତି ହେବ? ଦେଖନ୍ତୁ, ଆମେ ଏ ଯେଉଁ ଆଠଗଡ଼ ଏନ୍ଏସିର ନିର୍ବାଚନରେ ପୁରା ଭାବେ ପ୍ରସ୍ତୁତ ଅଛୁ। ଏଠାରେ ଦୀର୍ଘ ବର୍ଷ ଧରି ଆଠଗଡ଼ର ଯେଉଁ ଏନ୍ଏସିରେ କୌଣସି ପ୍ରକାର କାର୍ଯ୍ୟ କରାଯାଉନାହିଁ। ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ। ସବୁଠୁ ବଡ଼ କଥା ହେଲା, ଏନ୍ଏସିର 3 କୋଟିରୁ ଅଧିକ ଏଠି ଦୁର୍ନୀତି କରାଯାଇଛି। ତା ପାଇଁ ବହୁତ ଆମେମାନେ ଆନ୍ଦୋଳନ କରିଛୁ ଏବଂ ପେପରରେ ଦେଇଛୁ। ତାପରେ ବି କୌଣସି ପ୍ରକାର ଏଠାରେ ଅଡିଟ୍ ରିପୋର୍ଟ ଥିଲା ଏଇଟା, କିନ୍ତୁ ତଥାପି କାର୍ଯ୍ୟକ୍ରମ ହେଲା ନାହିଁ। ତା ଉପରେ କୌଣସି ମାନେ ଆଇନ ବ୍ୟବସ୍ଥା ନିଆଗଲା ନାହିଁ। ଏଠାର ଯିଏ ଆମର ବହୁତ ଦିନର ବିଧାୟକ ଏବଂ ମନ୍ତ୍ରୀ ଅଛନ୍ତି, ତାଙ୍କରି ପ୍ରରୋଚନାରେ ସବୁ ପ୍ରକାର ଦୁର୍ନୀତି ଏଠାରେ କରାଯାଉଛି ଏବଂ ସବୁ ଚପି ଯାଉଛି। ଆଉ ଗୋଟେ କଥା ହେଲା ଯେ ଆଠଗଡ଼ ଗୋଟେ ପୁରାତନ ସହର, ଐତିହାସିକ ସହର, ଇଏ ଆଜି ଗୋଟିଏ ଟାଉନ୍ ହଲ୍ ଏଠି ନାହିଁ, ଗୋଟିଏ କ୍ଲବ୍ ହାଉସ୍ ନାହିଁ। ଯେଉଁଟାକି ପୁରାତନ ଥିଲା ତାକୁ ବନ୍ଦ କରିଦିଆଯାଇଛି। ଆମର ଜାଣିଥିବେ ପୁରୁଣା ବସ୍ ଷ୍ଟାଣ୍ଡ ପାଖରେ ଗୋଟିଏ ଆମର ଟାଉନ୍ ହଲ୍ ଥିଲା, ତାକୁ ମଧ୍ୟ ଚକ୍ରାନ୍ତ କରି ବନ୍ଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଠଗଡ଼ରେ ଗୋଟେ ପିଲା ଯୁବକମାନଙ୍କ ପାଇଁ କୌଣସି ଖେଳ ପଡ଼ିଆ ନାହିଁ। ଷ୍ଟାଡ଼ିୟମ୍ ଯାହାକୁ ଷ୍ଟାଡ଼ିୟମ୍ କରାଯିବା ପାଇଁ ହେଇଥିଲା, ସେଠି ବର୍ତ୍ତମାନ ଗୋରୁ ଗାଈ ଚରୁଛନ୍ତି। ଆଉ ଚାଷୀଙ୍କ କଥା ତ ନ କହିଲେ ସରେ, କୌଣସି ପ୍ରକାର ଧାନ ମଣ୍ଡି ଏଠି ଉଠୁନି। ଏଠି ଗୋଟିଏ ବହୁତ ଦିନର କୋଲ୍ଡ ଷ୍ଟୋରେଜ୍ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଳୁ ମିଶନ୍ ଯେଉଁଟାକି ଏକଦମ ଫେଲ୍ ହୋଇକି ରହିଛି, ଚାଷୀମାନେ ଏଠି ବହୁତ ଅସୁବିଧାରେ ଅଛନ୍ତି। ଆଜି ବି ଦେଖନ୍ତୁ, ଟମାଟର ଚାଷୀମାନେ 5 ଟଙ୍କା 3 ଟଙ୍କାରେ ବିକ୍ରି କରୁଛନ୍ତି। ଏ ମନ୍ତ୍ରୀ ପଞ୍ଚାୟତ ନିର୍ବାଚନରେ ପେଟ୍ରୋଲ ଦର ବଢ଼ିଲା, ଗ୍ୟାସ ବଢ଼ିଲା ବୋଲି ଲେଖୁଛନ୍ତି, ଅଥଚ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଠି ଟମାଟର 2 ଟଙ୍କାରେ ଚାଷୀମାନେ ବିକି ଚାଷୀମାନେ ଋଣଗ୍ରସ୍ତ ହେଉଛନ୍ତି, ତାକୁ ମଧ୍ୟ ତାଙ୍କର ଧ୍ୟାନ ନାହିଁ। ଏଠି ସବୁଠୁ ଆଠଗଡ଼ରେ ଗୋଟେ ସମବାୟ ଦୁର୍ନୀତି ହୋଇଛି, ଯାହାକି 100 କୋଟିର କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ସେ ଚାଷୀମାନେ ତାଙ୍କର ଯେଉଁ ତାଙ୍କ ନାଁରେ ଯେଉଁ ଋଣ କରାଯାଇଛି, ତାକୁ କୌଣସି ପ୍ରକାର ତାଙ୍କୁ ସୁବିଧା ଦିଆଗଲା ନାହିଁ। ସେମାନେ ଅସୁବିଧାରେ ଅଛନ୍ତି। ସେମାନେ ଆପଣ ଜାଣିଛନ୍ତି ଯେ ସେମାନେ ଯାଇ ବିଧାନସଭା ସାମ୍ନାରେ ଆତ୍ମଦାହ ବି ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କ ଉପରେ ତାଙ୍କୁ ସହାୟତା ଦିଆଯାଉନି ଏଠା ସରକାର, ବିଜେଡ଼ି ସରକାର ତରଫରୁ। ଏଣୁ ଏଠାରେ ଆଠଗଡ଼ର ଜନତା, ଆଠଗଡ଼ ଏନ୍ଏସିର ଯେଉଁମାନେ ଅଛନ୍ତି, ଏମାନେ ପଞ୍ଚାୟତ ଠାରୁ ଟିକେ ଭଲ ଭାବେ ଅଛନ୍ତି ଏବଂ ଏମାନେ ଭଲମନ୍ଦ ବୁଝନ୍ତି। ଏନ୍ଏସିରେ ନିଶ୍ଚିତ ଏହାର ପ୍ରତିଫଳନ ହେବ ଏବଂ ସେମାନେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବିଜେପି ନିଶ୍ଚିତ ଏଠି ଜିତିବ। ଏବଂ ଆମର ଯିଏ ସଭାପତି ପ୍ରାର୍ଥୀ ଅଛନ୍ତି ଇଲା ପଣ୍ଡା, ସେ ଜଣେ ଲଢ଼ୁଆ ନେତ୍ରୀ ଏବଂ ସବୁ ଅସୁବିଧା ସୁବିଧା ବେଳେ ଲୋକଙ୍କ ପାଖରେ ପହଞ୍ଚନ୍ତି ସେ, ଏବଂ ତାଙ୍କ ପାଖରେ କୌଣସି ପ୍ରକାର ଦାଗ ନାହିଁ ଏବଂ ସେ ନିଶ୍ଚିତ ଜିତିବେ ଏଠି। ଏ ଆଶା ମୋର ଅଛି ଏବଂ ଏ ଦୃଢ଼ ଆଶା ଆମେ କରୁଛୁ। ଆଠଗଡ଼ବାସୀ ନିଶ୍ଚିତ ଆମକୁ ବିଜେପିରେ ଏ ସଭାପତିଙ୍କୁ ଏବଂ ପ୍ରତ୍ୟେକ ୱାର୍ଡ଼ କାଉନସିଲର୍ଙ୍କୁ ଏଠାରେ ଜିତିବୁ, ଆମେ ବହୁମତ ଭାବେ ଆମେ ଆସିବୁ। ବ୍ରଜବାବୁ, ଯଦି ଦେଖିବା ଏଥର ଏନ୍ଏସି ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ଦୀର୍ଘ ଦିନର ବିଜେଡ଼ି ଶାସନ ରହିଛି ଆଠଗଡ଼ରେ ଏବଂ ମନ୍ତ୍ରୀଙ୍କର ମଧ୍ୟ ଦବଦବା ଅଛି, ତାଙ୍କୁ କଡ଼ା ଟକ୍କର ଦେଇପାରିବ ବୋଲି ଆପଣ ଆଶା କରୁଛନ୍ତି? ଦେଖନ୍ତୁ, ନିଶ୍ଚିତ ବହୁତ ଦିନ ହେଲା ଏନ୍ଏସିର ନିର୍ବାଚନ ହୋଇନଥିଲା। ଏ ବହୁତ ଦିନ ଅପେକ୍ଷିତ ପରେ ଆମେ ଏ ସୁବିଧା ପାଇଛୁ। ତେଣୁ ନିଶ୍ଚିତ ଆଠଗଡ଼ର ସ୍ୱାଭିମାନ ଜନତା ନିଶ୍ଚିତ ଏଠି ପରିବର୍ତ୍ତନ ଆଣିବେ ଏବଂ ଏଠାର କୌଣସି ପ୍ରକାର ଏନ୍ଏସିର ଗୋଟେ ସାଧାରଣ ଜିନିଷ ନାହିଁ କି ଆଜି ମେଡ଼ିକାଲ ସ୍ୱାସ୍ଥ୍ୟ ସେବା, ଆପଣ ଦେଖନ୍ତୁ କୌଣସି ସ୍ୱାସ୍ଥ୍ୟ ସେବା ଏଠି ନାହିଁ, ମେଡ଼ିକାଲରେ କିଛି ନାହିଁ। ଏଠି ଯାହା କିଛି ହେଲେ ସାଧାରଣ ରୋଗୀଟି ଗଲେ ତାକୁ ଆମ୍ବୁଲାନ୍ସ ଡାକିକି କଟକ ରେଫର କରାଯାଉଛି। ଏଣୁ ଆଠଗଡ଼ ଆମେ ଚାହୁଁଛୁ ବଡ଼ ସୁନ୍ଦର ଭାବେ ଏଠି ହସ୍ପିଟାଲ ହେଉ ଏବଂ ଏଠାର ଏନ୍ଏସି କାର୍ଯ୍ୟକ୍ରମ ହେଉ ଏବଂ ଏଠି ଡ୍ରେନେଜ୍ ସିଷ୍ଟମ୍ ହେଉ। ମଶାମାନେ ଏଠି ଯେଉଁ ଦରାତ୍ମ ଚାଲିଛି, ମଶା
ଅଭିଯାନ ହେଉ, ଯାହାଦ୍ୱାରା କି ମଶାଙ୍କର ପ୍ରକୋପ କମିବ ଏବଂ ଏଠାରେ ଡେଙ୍ଗୁ ମ୍ୟାଲେରିଆ ରୋଗ ମଧ୍ୟ କମିବ। ଏଣୁ ନିଶ୍ଚିତ ଆମେ ଏଠି ଜିତିବୁ, ବହୁମତରେ ଜିତିବୁ। ଆପଣ ଶୁଣୁଥିଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତା ବ୍ରଜେନ୍ଦ୍ର ରାୟ ସିଧାସଳଖ ଭାବରେ କହିଛନ୍ତି ଆଠଗଡ଼ରେ ବହୁ ସମସ୍ୟା ରହିଛି ଏବଂ ସ୍ୱାଭିମାନର ଲଢ଼େଇ ଜିତିବେ। ତେବେ ଆଗାମୀ ଦିନରେ ଦେଖିବାକୁ ନିଶ୍ଚିନ୍ତ ଭାବେ ବାକି ରହିଲା ଭୋଟରମାନେ କି ମତାମତ ରଖୁଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।